ହାତୀ ଆକ୍ରମଣରେ ମା ଓ ପୁଅ ଗୁରୁତର। ପରଜଙ୍ଗ ଅଞ୍ଚଳରେ ଥମିବାର ନାଁ ଧରୁନି ହାତୀ ଆତଙ୍କ। ଦିନ ହେଉ ଅବା ରାତି, ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ, ଏକ ଦୁଃଖଦ ଘଟଣା। ଆଜି ମା ଏବଂ ତା ପୁଅଟି, ଯେ 8 ବର୍ଷ, ତା ପୁଅଟିର ହାତ ଭାଙ୍ଗି ଯାଇଛି ଆଉ ମାଆଟିର ଅଣ୍ଟା ଭାଙ୍ଗି ଯାଇଛି। ଦିନ ଦ୍ୱିପହରେ ବି ଏଭଳିଆ ଘଟଣା ଘଟୁଛି, କିନ୍ତୁ ଏଠି ବନ ବିଭାଗ ସବୁ ଦେଖିବି ନିରବଦ୍ରଷ୍ଟା ସାଜିଛି। ଫୋନ୍ କଲେ ଫୋନ୍ ଉଠୁନାହାନ୍ତି, କେତେବେଳେ କହୁଛନ୍ତି ଷ୍ଟାଫ୍ ନାହାନ୍ତି। ଦିନ ଦ୍ୱିପହରେ ଯେମିତି ରାସ୍ତା ଉପରେ ହେବେ, ଲୋକ କେତେ ଦୂର ସୁରକ୍ଷିତ ହେବେ? ଏବେ ବିଭିନ୍ନ ପ୍ରକାର ଘଟଣା ଘଟଣା ଏମିତି କେତେ ମୃତ୍ୟୁ ଘଟିଗଲାଣି। ନିକଟରେ ଡମରରେ ଏମିତି ଗୋଟେ ଘଟଣା ଘଟିଥିଲା। ଏଇ ବନ ବିଭାଗ ଲୋକମାନେ ତାକୁ ନେଇକି ଢେଙ୍କାନାଳରେ ଛାଡ଼ି ଆସିଥିଲେ, ଆଉ ସେ ଗଛରୁ ପଡ଼ିକି ଭାଙ୍ଗି ଯାଇଛି ତା ଅଣ୍ଟା ବୋଲିକି, ଗୋଡ଼ ଭାଙ୍ଗି ଯାଇଛି ବୋଲି କହୁଥିଲେ। କିନ୍ତୁ ଯଦି ଗଛରୁ ପଡ଼ିଥିଲା, ତାହେଲେ ଏଠୁ କାହିଁକି ନେଲେ? ଢେଙ୍କାନାଳରେ କାହିଁକି ଛାଡ଼ି ଆସିଲେ? ଏମିତି ବନ ବିଭାଗର ଏ ଯୋଉ ଖାମଖିଆଲି ମନୋଭାବ, ୟାର ଯଦି କିଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇଯାଏ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ୟାର ଆନ୍ଦୋଳନ କରିବା ପାଇଁ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ପଛେଇବୁ। ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛି ବନ ବିଭାଗ, କାରଣ ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଦିନ ଦ୍ୱିପହରେ ବି ଲୋକମାନେ ରାସ୍ତାରେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଚାଷ ଜମି ନଷ୍ଟ ହେଉଛି, ଗୁଣ୍ଠ ଗୁଣ୍ଠ, ଏକର ଏକର ଚାଷ ଜମି। ଆଜି ଚାଷୀକୁ ଋଣ କରିକି ଆଣି ଚାଷ କରୁଛନ୍ତି, କିନ୍ତୁ ଚାଷ ଜମି ନଷ୍ଟ ହେଉଛି। ଏଥିପାଇଁ ବନ ବିଭାଗ ପୂର୍ଣ୍ଣ ଭାବରେ ଦାୟୀ। ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଅନ୍ତର୍ଗତ ଡିହଦୋଳ ସେକ୍ସନ ପାଟପଦା ମେଡିକାଲ ନିକଟରେ ହାତୀ ଆକ୍ରମଣରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର 2 ଜଣ ହେଲେ ସେହି ଗ୍ରାମର ଜାମିନ ନାୟକ ଓ ତାଙ୍କ 8 ବର୍ଷର ପୁଅ ସୁରଞ୍ଜନ ନାୟକ। ଉଭୟ ମେଡିକାଲ ନିକଟରେ ସମାଧିରେ ବାର୍ଷିକ ଶୁଦ୍ଧିକ୍ରିୟା କାମ ସାରି ଘରକୁ ଫେରୁଥିବା ବେଳେ ମେଡିକାଲ ରାସ୍ତାରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ହାତୀଟି ଉଭୟଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଗ୍ରାମ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଛି। ହାତୀପଲଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ହେବ ଦାବି କରିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।